ମାଙ୍କ ଆଗମନକୁ ନେଇକି ଚଳଚଞ୍ଚଳ ସାରା ସହର ରହିଛି, ପ୍ରସ୍ତୁତି ମଧ୍ୟ ଜୋରସୋରରେ ଲାଗି ରହିଛି। ବର୍ତ୍ତମାନ ଦେବୀ ପୀଠରେ ମଧ୍ୟ ଚଳଚଞ୍ଚଳ ଲାଗି ରହିଛି। ବର୍ତ୍ତମାନ ଆମେ ଜୟପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ଉପସ୍ଥିତ ଅଛୁ। ଏଠି ପୂଜା ଆରମ୍ଭ ହୋଇଯାଇଛି, ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଯାଇଛି। ଯେହେତୁ ମାଙ୍କ ଦେବୀ ପୀଠରେ ବର୍ତ୍ତମାନ ମହାଷଷ୍ଠୀ ପୂଜା ଆରମ୍ଭ ହେବ, ତା ପୂର୍ବରୁ ବର୍ତ୍ତମାନ ସାଜସଜ୍ଜା ଜାରି ରହିଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଉପସ୍ଥିତ ରହିଛି। ସେମାନେ ମାଙ୍କୁ ଅପେକ୍ଷା କରିଛନ୍ତି ଯେ କିପରି ଭାବେ ମାଙ୍କୁ ଦର୍ଶନ କରିବେ। ତ ଆଜିର ପୂଜାର୍ଚ୍ଚନା ନେଇକି କ'ଣ ରହିଛି ରୀତିନୀତି, ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା କ'ଣ ରହିଛି ପୂଜାର୍ଚ୍ଚନା, କେତେବେଳେ ଆରମ୍ଭ ହେବ ମହାଷଷ୍ଠୀ ପୂଜା ଦେବୀ ପୀଠରେ? ଦେଖନ୍ତୁ, ମାଙ୍କର ଆଜି ଠାରୁ ଷଷ୍ଠୀ ଭିତ ପୂଜା ଆରମ୍ଭ ହେବ, ଆସନ୍ତାକାଲି ମାଙ୍କର ସପ୍ତମୀ ଭିତ ପୂଜା, ନବପତ୍ରିକା ସ୍ଥାପନା କରାଯିବ। ବର୍ତ୍ତମାନ ମାଙ୍କର ମଙ୍ଗଳ ଆଳତି ପରେ ଶୃଙ୍ଗାର ଚାଲିଛି, ଶୃଙ୍ଗାର ପରେ ମାଙ୍କର ଦ୍ୱାରପାଳ ପୂଜା, ସୂର୍ଯ୍ୟ ଅର୍ଘ୍ୟ ଇତ୍ୟାଦି ହେବ, ଏବଂ ପୁଣି ତାପରେ ବାଳଭୋଗ ଭୋଗ ହେଇ ଆଳତୀ ହେବ। ଆଳତୀ ପରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇ ଆଜିର ବିଧିବିଧାନ ଆରମ୍ଭ ହେବ। ଆଜି କେତେବେଳେ ସୁଦ୍ଧା ପୂଜା ଅର୍ଚ୍ଚନା ଆରମ୍ଭ ହେବ? ତ ଭକ୍ତଙ୍କ ପାଇଁ ଦର୍ଶନକୁ ନେଇକି କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଜି ଦେଖନ୍ତୁ, ଆମର ତ କୋଭିଡ଼ କଟକଣା ଭିତରେ ହିଁ ଆମର ଯେଉଁ ସନ୍ଧ୍ୟାରେ ଆମର ନଗର ପରିକ୍ରମା ମା ବାହାରନ୍ତି, ସେହି ସମୟରେ ଭିଡ଼ ରହନ୍ତି, କିନ୍ତୁ ତଥାପି ସେମାନଙ୍କୁ ସେମିତି ବାରଣ ରଖି ତା'ର ମାଆଙ୍କର ବିଧିବିଧାନ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେତିକି ଭକ୍ତ ମଧ୍ୟ ଆସିଛନ୍ତି ତାଙ୍କେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି। ଆମର ଯେମିତି ପୂଜା ଆରମ୍ଭ ହେବ ତାକୁ ଧରି ଆମେ ମା ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ନୀତିକାନ୍ତି ଆମେ ବ୍ୟବସ୍ଥା କରୁଛୁ। ଆଉ ମାଆଙ୍କର ସୁରୁଖୁରୁରେ ମଧ୍ୟ ଚାଲିଛି ଏଇ ବର୍ଷ, କିନ୍ତୁ ଭକ୍ତଙ୍କ ମନରେ ଏଇ ଯେଉଁ କୋଭିଡ଼ କଟକଣା ଟିକେ କୋହଳ ହେବା ଦ୍ୱାରା ଟିକିଏ ଉତ୍ସାହ ଅଧିକ, ଗତ ବର୍ଷ ଅପେକ୍ଷା ଅଧିକ ଅଛି। ଦେଖନ୍ତୁ, ମହାମାରୀ କଟକଣା ପାଇଁ ବିଭିନ୍ନ କଟକଣା, ମହାମାରୀ କରୋନା ପାଇଁ କଟକଣା କରାଯାଇଥିଲେ ମଧ୍ୟ ତାହାରି ମଧ୍ୟରେ କିପରି ଭାବେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହେବ ସେଥିପ୍ରତି ଦୃଷ୍ଟି ଦିଆଯାଉଛି।